କଟକରେ ପୁଣି ବିଜେଡି ଗୋଷ୍ଠୀ କନ୍ଦଳ। ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୁହାମୁହି ଦୁଇ ବିଜେଡି ମହିଳା କର୍ପୋରେଟର। 24 ବର୍ଷ ବିଜେଡି ସରକାର କ୍ଷମତାରୁ ଗଲା ପରେ ଏବେ ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ତୁଙ୍ଗ ନେତାଙ୍କ ପରେ ଏବେ ନିଜ ଦଳର କର୍ପୋରେଟରଙ୍କ ମଧ୍ୟରେ ଦେଖା ଦେଲାଣି ଗୋଷ୍ଠୀ କନ୍ଦଳ। ଶାନ୍ତସାହି ଅଞ୍ଚଳରେ ଏକ କୁମାର ଉତ୍ସବ ମଣ୍ଡପକୁ ନେଇ ଦୁଇ ବିଜେଡି ମହିଳା କର୍ପୋରେଟରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଉଦ୍ଘାଟନ ହୋଇଥିବା ପ୍ରକଳ୍ପ 27 ନମ୍ବର ୱାର୍ଡର ବୋଲି କହିଛନ୍ତି କର୍ପୋରେଟର ଇତିଶ୍ରୀ ଦାସ। ସେ କହିଛନ୍ତି, ମୋତେ ନ ଡାକି କିଛି ବିଜେଡି ଦଳର କୁଚକ୍ରୀ ଏଭଳି କାମ କରିଛନ୍ତି। ଏ ବାବଦରେ ସେ ମେୟରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକଳ୍ପର ଶିଳାନ୍ୟାସ ମୁଁ କରିଥିବା ବେଳେ ଉଦ୍ଘାଟନ କିଛି ଲୋକଙ୍କୁ ନେଇ 24 ନମ୍ବର ୱାର୍ଡ କର୍ପୋରେଟର କେମିତି କରିଦେଲେ ବୋଲି ପ୍ରଶ୍ନ କରିଛନ୍ତି ଇତିଶ୍ରୀ। 24 ନମ୍ବର ୱାର୍ଡ କର୍ପୋରେଟର ଦୀପ୍ତିମୟ ମୂଳିଆ କହିଛନ୍ତି, ପ୍ରକଳ୍ପ 24 ନମ୍ବର ୱାର୍ଡର କୁମାର ଉତ୍ସବ ଆରମ୍ଭ ହେବାକୁ ଥିବାରୁ ଆମେ ତାକୁ ପୂଜା କରି କାର୍ଯ୍ୟକ୍ଷମ କରାଇଛୁ। 27 ନମ୍ବର ୱାର୍ଡରେ ଏହି ପ୍ରକଳ୍ପ ଯାଉନାହିଁ। ମଣ୍ଡପରେ ଏକ ପାଣି ଟାଙ୍କିରେ 27 ନମ୍ବର ୱାର୍ଡ କର୍ପୋରେଟର ଇତିଶ୍ରୀଙ୍କ ନାମ ଲେଖା ହୋଇଥିବା ଦେଖିବାକୁ ମିଳିଛି। ସେଟା 27 ୱାର୍ଡରେ ଯାଉଛି। ମୁଁ ଯେବେଠୁ 11 ବର୍ଷ ଆଜିକି ହେଲାଣି ମୁଁ ସେ ରହିଛି ୱାର୍ଡରେ, ସେଇଟା ମୋର ଯାଉଛି। ଉଦ୍ଘାଟନ ବେଳକୁ ମୋତେ ବି ଡକା ହେଇନଥିଲା, କି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଡକା ହେଇନଥିଲା, ନା CMCର ମେୟର ତାଙ୍କୁ ଡକା ହେଇନଥିଲା, କି ନା ରିଷି ଭାଇ ତାଙ୍କୁ ବି ଡକା ହେଇନଥିଲା, କାହାକୁ ଡକା ହେଇନଥିଲା। ଖାଲି 24ର ଦୀପ୍ତିମୟ ମୂଳିଆ ଥିଲେ, ରଞ୍ଜନ ବିଶ୍ୱାଳ ଥିଲେ, ଆଉ ସାଇର ମୁରବୀମାନଙ୍କୁ ନେଇକି କରିଛନ୍ତି। ସେଇଟା ଆମର 24 ନମ୍ବର ୱାର୍ଡରେ ଯାଉଛି। ଆମର କାମ ସରିଲା ପରେ ଆମେ ମେୟରକୁ ଏବଂ ପ୍ରଭାତ ଭାଇଙ୍କୁ ଆଉ ସୋବିଙ୍କୁ ଡକେଇକି ଆମେ ତାଙ୍କର ଉଦ୍ଘାଟନ ବି ମଧ୍ୟ କରିବୁ। ଯେହେତୁ କୁମାର ଉତ୍ସବ ଆଗକୁ ଅଛି, ଆଜି ଅଛି ବୋଲିକି ଦୁଇ ଦିନ ଆଗରୁ ଆମର ସାହି ମୁରବୀମାନେ ଡିସାଇଡ଼୍ କଲେ କି ସେଇଟାକୁ ଆମେ ପୂଜା କରିକି ଓ ଟିକିଏ ସେଇଟାକୁ ଓପନିଂ କରିଦେଲେ ସେଠି ଛୁଆମାନଙ୍କର ପ୍ରୋଗ୍ରାମ୍ଟା ହୋଇପାରିବ। ନବୀନଙ୍କ ଜନ୍ମଦିନରେ ଟାଉନ୍ ହଲ୍ଠାରେ ଆୟୋଜିତ ରକ୍ତଦାନ ଶିବିରରେ ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ନଗର ସଭାପତିଙ୍କ ସହ ବହୁ ବିଜେଡି ଛାତ୍ର ଯୁବନେତା ସାମିଲ ଥିଲେ। ହେଲେ ସେଠି ମେୟର ସୁବାସ ସିଂ ଓ CMC କର୍ପୋରେଟରଙ୍କୁ ଦେଖିବାକୁ ମିଳିନଥିଲା। ଏ ବାବଦରେ ସୁବାସ ସିଂ କହିଛନ୍ତି, କାର୍ଯ୍ୟକ୍ରମରେ ମୁଁ କିମ୍ବା କୌଣସି କର୍ପୋରେଟର ଯୋଗ ଦେଇନଥିଲୁ, ଆମକୁ କାର୍ଯ୍ୟକ୍ରମରେ ଡକାଯାଇନଥିଲା, ଏ ବାବଦରେ ଦଳ ନିଷ୍ପତ୍ତି ନେବ। ସେଟା ଆମେ ଅନୁଧ୍ୟାନ କରି ଦେଖିବୁ, 27 ନମ୍ବର ୱାର୍ଡ ସେଟା ଥିଲା, ଏବେ କ'ଣ ସ୍ଥିତି ହେଇଛି ଆମେ ଅନୁଧ୍ୟାନ କଲା ପରେ ଆମେ ଦେଖିବୁ। ସେମାନେ ମୋ ପାଖରେ ବି ଅଭିଯୋଗ ଆଣିଛନ୍ତି, ଆମେ ତାକୁ ଅନୁଧ୍ୟାନ କରି ଦେଖିବୁ ଅଫିସିଆଲି। ଶାନ୍ତସାହି ମଣ୍ଡପ ଉଦ୍ଘାଟନକୁ ନେଇ ମେୟର କହିଛନ୍ତି, ସେହି ମଣ୍ଡପ 27 ନମ୍ବର ୱାର୍ଡରେ ଯାଉଛି, ଏନେଇ ଏକ ଅଭିଯୋଗ ଆସିଛି, ଆମେ ତାକୁ ତଦନ୍ତ କରିବୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।